ବଲାଙ୍ଗୀର ଜିଲ୍ଲା ଭଳି ସୁବର୍ଣ୍ଣପୁର ଜିଲ୍ଲା ତର୍ଭା ବ୍ଲକ ସିଲାଟିମୁଣ୍ଡାଠାରେ ପାଳିତ ହେଉଛି ସୁଲିଆ ଯାତ୍ରା। ଆଜିକୁ ପ୍ରାୟ 30 ବର୍ଷ ହେବ ସିଲାଟିମୁଣ୍ଡା ଗ୍ରାମ ନିକଟସ୍ଥ ପଡ଼ିଆରେ ଏହି ଯାତ୍ରା ପାଳିତ ହୋଇ ଆସୁଅଛି। ଏହି ପୀଠରେ ମଧ୍ୟ ଶହ ଶହ ସଂଖ୍ୟାରେ ବଳି ପଡ଼ୁଛି। କୁକୁଡ଼ା ବଦା ବଳି ଦିଆଯିବା ସହ ପୋଢ଼ ବଳି ପଡ଼ିବାକୁ ସଜବାଜ ସରିଛି। ମନସ୍କାମନା ପୂର୍ତ୍ତି ନିମନ୍ତେ ସୁଲିଆବଢ଼ା ନିକଟରେ ଶ୍ରଦ୍ଧାଳୁମାନେ କୁକୁଡ଼ା ବଦା ପୋଢ଼ ବଳି ଯାଚିଥାନ୍ତି। ଆଖପାଖ ଅଞ୍ଚଳର ହଜାର ହଜାର ସଂଖ୍ୟାରେ ପୁରୁଷ ମହିଳା ଏଥିରେ ଯୋଗ ଦେଇଛନ୍ତି। ଲୋକଙ୍କ କହିବା ଅନୁସାରେ ଏହି ପୀଠରେ ମାନସିକ କଲେ ନିଶ୍ଚୟ ପୂର୍ତ୍ତି ହୋଇଥାଏ। ଏହି ପୀଠରେ ଯଦୁ ହୁଏ, ବନମାଲି କୁଅଁର, ସୀତାରାମ କୁଅଁର, ବିଭୀଷଣ କୁଅଁର, ନାରାୟଣ କାଲସେ ପ୍ରମୁଖ ପୂଜକ ଭାବେ ସମସ୍ତ କାର୍ଯ୍ୟ ତୋଳାଇଥାନ୍ତି। ହେଲାନ ଆମର ଖୋଲା ସିଲେଟ ମୁଡ଼ାରେ ଆମର ଭାଇ ଦେଇ ବହୁତ ବି ଏଠାନେ ଜମା ହେଉଛୁ। ଆଜି ଦୀର୍ଘ ପଚେଇ ରହିବା ଲାଗି ଆମର ଆଦିବାସୀ କନ୍ ସମାଜର ଏଇ ଖୋଲାଟାକୁ ଆମେ ସବୁ ଭାଇମାନେ ରୁଣ୍ଡ ହୋଇକରି ଏକାଠି ରହିକରି କାଲିଠାନୁ ମିଶିକରି ଆଜି ଯାତ୍ରା କରି ଏ ବୋଲି ଆମେ ଦେଉଛୁଁ। ତାପରେ ଭଗବାନଙ୍କର ଆଶୀର୍ବାଦ ଯେ ଇ ଭଗବାନଙ୍କର ଆଶୀର୍ବାଦ ଯେ ଏଇ ଲୋକବାକ ଇ ସଦାସର୍ବଦା ଭଗବାନଙ୍କର ଆଶୀର୍ଷିତ ହୋଇକରି ଚଲେ ବୋଲିକରି ଆମର ଆଶା ବିଶ୍ୱାସ ଅଛି। ଲୋକଙ୍କ ଭିଡ଼ ସହିତ ମନୋରଞ୍ଜନ ପାଇଁ ନଡ଼ିଆ ଦୋକାନ, ଖେଳଣା, ବହି, ଚାଟ ଗୁପଚୁପ, ଫାଷ୍ଟଫୁଡ଼, ଆଇସକ୍ରିମ ଭଳି ବହୁ ଦୋକାନ ବଜାର ଲାଗିଛି। ସୁଲିଆ ପୀଠରେ ଦର୍ଶନ ସହିତ ଲୋକମାନେ ଏହାର ମଜା ମଧ୍ୟ ନେଉଛନ୍ତି। ସରକାର ବଳି ପ୍ରଥା ବନ୍ଦ ନିମନ୍ତେ ନୀତି ନିୟମ ଲାଗୁ କରିଥିଲେ ମଧ୍ୟ ଏଠାରେ ଲୋକଙ୍କ ଆସ୍ଥା ଓ ବିଶ୍ୱାସ ଆଗରେ ସବୁ ଫେଲ୍ ମାରିଛି। ଏଇଟା ହେଉଛି ଆମର ତର୍ଭା ବ୍ଲକର ଗୋଟେ ପ୍ରସିଦ୍ଧ ଯାତ୍ରା, ଯେନ୍ଟା ସିଲେଟମୁଣ୍ଡା ଗାଁରେ ଆରମ୍ଭ ହୋଇଛି ସୁଲିଆ ଯାତ୍ରା। ଦୀର୍ଘ 30 ବର୍ଷ ହେଲା ହେଉଛେ ଅଞ୍ଚଳବାସୀ ଲାଗି ଗୋଟେ ଖୁସିର ଦିନ ଆଜି ଯେନ୍ ଦିନଟା ଆସିଛି ସୁଲିଆ ଦିନଟା। ଆଉ ବହୁତ ସଂଖ୍ୟାରେ ଲୋକ ଆସିକରି ଯାତ୍ରାକେ ଦେଖିକିରି ସମସ୍ତେ ସୁଲିଆବୁଢ଼ାନୁ ଆଶୀର୍ବାଦ ନେଇକିରି ସମସ୍ତଙ୍କର ଏ ନୂଆ ବର୍ଷ ଯାଇଛି, ନୂଆ ବର୍ଷକେ ଶୁଭକାମନା କରସନ୍। ଆମର ମାନସିକ ଥିଲା ବହୁତ, ଆମର ଏଇଟା ପୂର୍ଣ୍ଣ ହେଲା, ଆମର ଯେନ୍ଟା ମାନସିକ ଥିଲା ଆମେ ପୂର୍ଣ୍ଣ ହେଲା, ଏଇଟା ଆଣିଛୁ, ଆମର ବିଶ୍ୱାସ ଅଛେ ବୋଲିକରି ଆଣିଛୁ। ଏଇଟା